ଆଜି ରଥ ଟଣା ବେଳେ କ'ଣ ହେଇଥିଲା ଚାଲନ୍ତୁ ଆମେ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ପାଖ ଗାଁରେ ରଥ ଟଣା ଚାଲୁଥିଲା। ଆମେ ସେଠିକି ଯାଇଥିଲୁ ରଥ ଦେଖିବାକୁ, କାହିଁକିନା ଆଜି ଗୁଣ୍ଡିଚା ମା ମନ୍ଦିରରୁ ଯାଉଥିଲେ ପ୍ରଭୁ ତାଙ୍କ ଶ୍ରୀମନ୍ଦିରକୁ। ସେତେବେଳେ କ'ଣ ହେଇଥିଲା ଚାଲନ୍ତୁ ଜାଣିବା। ଦେଖନ୍ତୁ, ଆମର ଏବେ ସେରା ପହଁରା ପାଇଁ ଆମର ଯେଉଁ ମହାରାଜକୁ ଡାକିବା ପାଇଁ ଦେଖ କୀର୍ତ୍ତନ କରିକି ଯାଉଛନ୍ତି। ମହାରାଜକୁ ନେଇକି ଆସିଲେ ସେରା ପହଁରା ହେଲେ ମହାପ୍ରଭୁ ବାହାରିକି ଯିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖନ୍ତୁ ମହାରାଜାଙ୍କୁ ନେଇକି ଆସୁଛନ୍ତି, ତାକୁ କୀର୍ତ୍ତନ କରିକି ବହୁତ ମାନେ ଶ୍ରଦ୍ଧାସୁରଭରେ ନେଇକି ଆସୁଛନ୍ତି। ଦେଖ ମୋର ପହଞ୍ଚିଗଲାଣି ମାଉସୀ ମା ମନ୍ଦିର କତିର। ଦେଖ ମହାରାଜା ଆସିଛନ୍ତି। ଦେଖିପାରୁଥିବେ ମହାରାଜା ଆସିଛନ୍ତି। ମହାରାଜା ଯିବେ ଯାଇକି ମାନେ ସେରା ପହଁରା ଦେନେ ଆମର ଜଗନ୍ନାଥ ମାନେ ମାଉସୀ ମା ଘରୁ ଆସିକି ଦେଖନ୍ତୁ ରଥ ଉପରେ ବସିବେ। ଦେଖନ୍ତୁ କେତେ ଲୋକ ଆସିଛନ୍ତି, ମାନେ ଭକ୍ତ କେତେ ଯେ ନ କହିଲେ ସରିବନି। ଦେଖନ୍ତୁ ମୁଁ ଆପଣଙ୍କୁ ଟିକେ ଦେଖାଉଛି ବୁଲେଇକି ପୁରା ଭକ୍ତ। ଏପଟର ଗରୁଡ଼ ସ୍ତମ୍ଭ ଆସିଲା ମନ୍ଦିର, ଯେଉଁ ଆମର ଉପରକୁ ଆସୁଛି ରଥ ଉପରକୁ ଗରୁଡ଼ ସ୍ତମ୍ଭ ଗଲା। ଲୋକ ଦେଖନ୍ତୁ ପୁରା ମାନେ ଭରପୁର ଲୋକ, କାହିଁକିନା ଆମର ପାଖରେ 2 ବର୍ଷ ହେଲାଣି ହେଉଛି, କାହିଁକିନା ବହୁତ ଭଲ ଭାବରେ ହେଉଛି ତ ସେଥିପାଇଁ ଏଥର ଆଉ ଟିକେ ବେଶୀ ଭଲ ଭାବରେ ହେଇଛି। ଦେଖନ୍ତୁ କେତେ ଲୋକ ଏବେ ସୁଭଦ୍ରାକୁ ନେଇକି ଆସୁଛନ୍ତି। ଦେଖନ୍ତୁ ସୁଭଦ୍ରା ମାଆକୁ ନେଇକି ଆସୁଛନ୍ତି। ତାପରେ ଆସିବେ ବଳଭଦ୍ର, ତାପରେ ଜଗନ୍ନାଥ ଆସିକି ରଥର ବିଜୟ ହେବେ। ହେଲା ପରେ ତାପରେ ଆମର କିଛି ପୂଜା ପାଠ ହେଲା ପରେ ତାପରେ ଆମର ଯିବ। ନିଶ୍ଚୟ ଦେଖିପାରୁଥିବେ। ଦେଖନ୍ତୁ ଲୋକ ଭାଇ ଭରପୁର ଲୋକ, ମାନେ କହିବାକୁ ନ ସରେ। ମୁଁ ତ ଭାବୁଥିଲି ସେଠି ଯାଇକି ଟିକେ ଭିଡ଼ିଓ କରିବି ବୋଲିକି, ଠାକୁର ଯେଉଁ ଆସୁଛନ୍ତି ଦେଖନ୍ତୁ, କିନ୍ତୁ ଏତେ ଲୋକ ଭିଡ଼ ଭିତରେ ମୋତେ ଆଉ ଯିବାକୁ ସେଠି ଜାଗା ମିଳିଲାନି। ମୁଁ କମ୍ ସେ କମ୍ ବୋଧେ 100 ମିଟର ଦୂରରେ ଠିଆ ହେଇକି ଭିଡ଼ିଓ କରୁଛି, ମାନେ ଏତେ ଲୋକ ଜାମ୍ ହେଇଗଲା। ଆଉ ମୁଁ ତ ରଥ ଦିନେ କରିପାରୁନଥିଲି ବୋଲି ଭିଡ଼ିଓ, ସେଥିପାଇଁ ମୁଁ ଆଜି ଯାଇକି ପୁରା 3ଟା ଖଣ୍ଡ ବେଳକୁ ଯାଇକି ବସିଛି ମନ୍ଦିର କତିରେ, ମାଉସୀ ମା ମନ୍ଦିର କତିରେ 3ଟା ଖଣ୍ଡ ବେଳକୁ ବସିଛି ଯେ କେବେ ଆରମ୍ଭ ହେବ ଆଉ ମୁଁ ଯାଇକି ଭିଡ଼ିଓ ଟିକେ କରିମି, ଆମ ଦର୍ଶକମାନଙ୍କ କତିରେ ନେଇକି ପହଞ୍ଚେଇମି ଆମ ଏପଟର କେମିତି ରଥଯାତ୍ରାଟା ହେଉଛି। ଆପଣଙ୍କ ସେପଟର କେମିତି ରଥଯାତ୍ରା ହେଉଛି ମୋତେ ନିଶ୍ଚୟ ଟିକେ କମେଣ୍ଟ କରିକି କହିବେ। ଏଇ ତ ଆମ ସୁଭଦ୍ରା ମା ଆସିକି ପହଞ୍ଚିଗଲେଣି ରଥ ଉପରେ। ଏବେ ଆମ ବଳଭଦ୍ର ଆସିବେ। ଦେଖନ୍ତୁ ପୁରା ବଳଭଦ୍ର ଆସିବେ, ତାପରେ ଆସିଲା ପରେ ତାପରେ ଜଗନ୍ନାଥ ଆସିବେ। ଆସିକି ଦେଖନ୍ତୁ ଏଇଟା ବଳଭଦ୍ର ଆସୁଛନ୍ତି। ଝୁଲି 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 କିଏ ଆସୁଛି। ତ ବହୁତ ଦର୍ଶକମାନେ ଦେଖନ୍ତୁ ଜୟ ଜଗନ୍ନାଥ କହୁଛନ୍ତି। ଆମର ସେଠି ନନାମାନେ ବି ବହୁତ ତାଙ୍କର ଯେତିକି ସେବା କରିବା କଥା କରୁଛନ୍ତି। ଏପଟ ଠାକୁରଙ୍କୁ ନେଇକି ଯାଇକି ଆମର ରଥ ଉପରେ ରଖୁଛନ୍ତି। ଦେଖିପାରୁଥିବେ ଲୋକ ହେଲା ରଥ ଚାରିପିଟି ଲୋକ। ଆପଣଙ୍କୁ ଦେଖେଇନି ମାନେ ରଥ ବାହାରକୁ କେତେ ଲୋକ ଦେଖେଇନି। ଏଇଟା ଆମର ମହାରାଜ ଆସିଲେ, ଯେ ରଜା ଆସିଲେ, ଆମର ଯେଉଁ ସେରା ପହଁରା ମାରିବେ, ଏଇ ଆସିଲେ ଆମର ଜଗନ୍ନାଥ। ଦେଖନ୍ତୁ ଝୁଲି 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 କିଏ ଆସୁଛି। ଦେଖନ୍ତୁ ସିଏ ଆମ କୋଟି ଓଡ଼ିଆଙ୍କର, ସିଏ ହେଲା ଆରାଧ୍ୟ ଦେବତା। ମାନେ ଖାଲି ମାନେ ଓଡ଼ିଆଙ୍କର ନୁହେଁ, ପୁରା ଇଣ୍ଡିଆର ସିଏ ହେଲା ଆମ ଆରାଧ୍ୟ ଦେବତା। ଇଣ୍ଡିଆ ବାହାରେ ବି ତାଙ୍କର ମାନେ ଚାଲିଛି ରଥ ଟଣା। ସବୁଆଡ଼େ ଆପଣମାନେ ବି ଜାଣିଥିବେ, ସବୁଆଡ଼େ ଚାଲିଛି, ବାହାର କଣ୍ଟ୍ରିର ସବୁଆଡ଼େ ଚାଲିଛି ରଥ ଟଣା। ଆଉ ଆମର ଓଡ଼ିଶାରେ ବି ଚାଲିଛି, ଇଣ୍ଡିଆରେ ବି ପ୍ରାୟ ଇଣ୍ଡିଆରେ ଚାଲିଛି,
ସବୁ କଣ୍ଟ୍ରିର ଚାଲିଛି। ଦେଖନ୍ତୁ ଜଗନ୍ନାଥ ଯେତେବେଳେ ଯିବେ ନା ସେତେବେଳେ ପୁରା ଜମେଇକି ଯିବେ। ଦେଖନ୍ତୁ କେମିତି ଯାଉଛନ୍ତି ଲୋକ, ଜୟ ଜଗନ୍ନାଥ କହିକି ପୁରା ମାନେ ମାନେ ଯେଉଁ ଭିଡ଼ ଦେଖୁଛ, ଇଏ କେଉଁ ନେତା ମନ୍ତ୍ରୀ ଆସୁଛନ୍ତି କି ଭିଡ଼ ନିଏ, ଇଏ ଆମ ମହାରାଜ ମାନେ ଆମ ରାଜା ଆସୁଛନ୍ତି। ସେଥିପାଇଁ ଏ ଲୋକ ଦେଖ ଭିଡ଼, ଆକୁ କିଏ ଡାକିକି ପଇସା ଦେଇକି ଆସୁନାହାନ୍ତି, ହେଲା ଭକ୍ତିର ଭିଡ଼। ଦେଖନ୍ତୁ କେତେ ଲୋକ, ଭକ୍ତିର ଭିଡ଼। ଏପଟରେ ଦେଖନ୍ତୁ ପୁରା ବାଜା ଫାଜା ବଜେଇକି ପୁରା ମାନେ ଅଲଗା ପ୍ରକାର ଇଏ। ଏପଟେ ଦେଖନ୍ତୁ ଲୋକ, କେତେ ଲୋକ ଦେଖନ୍ତୁ, ଭକ୍ତିରେ କେତେ ଲୋକ ଦେଖନ୍ତୁ। ଏପଟେ ବି ଦେଖନ୍ତୁ, ଏପଟ ସାଇଡ଼୍ଟା ବି ଦେଖନ୍ତୁ କେମିତି ଭରପୁର ଲୋକ, ପୁରା ଚଢ଼ି ଚାଡ଼ିକି ଗଛ ମଛ ଉପରେ ସବୁ ଦେଖୁଛନ୍ତି। ଦେଖନ୍ତୁ ଏପଟରେ ଦେଖନ୍ତୁ ପ୍ରସାଦ ସେବନ ପାଇଁ ଏଠି ପ୍ରସାଦ ଦିଆଯାଉଛି, କିନ୍ତୁ ଲୋକ ପ୍ରସାଦ କତିକି କେହି ଯାଉନାହାନ୍ତି, କିନ୍ତୁ ସବୁ ଭଗବାନଙ୍କୁ ଦେଖିବା ପାଇଁ ସବୁ ସେପଟର ଦେଖ ନଜର। ଦେଖ ପ୍ରସାଦ ଆଡ଼କୁ କେହି ଗୋଟେ ଅନେଇ ନାହାନ୍ତି, ପ୍ରସାଦ ଦିଆହେଉଛି କି କ'ଣ ହେଉଛି ସେଟା କେହି ଅନେଇନାହାନ୍ତି। ଏଇଟା ଦେଖନ୍ତୁ ଆମ ଯେଉଁ ରାଜା ଯିଏ ମାନେ ନ୍ୟୁଜ୍ ବାଲା ଆସିଛନ୍ତି, ତାଙ୍କୁ କିଛି ବାଇଟ୍ ଦେଉଛନ୍ତି, କେମିତି କ'ଣ ହେଉଛି ଆମର, କେମିତି ସଂସ୍ଥାଟା ଚାଲୁଛି ଆମର। ଏଠି ମହାପ୍ରଭୁ ଆସୁଛନ୍ତି 9 ଦିନ ରହୁଛନ୍ତି, ସେସବୁ ଇଏ ହେଇକି ଦେଖ। ଏବେ ମୋର କଥା କହୁ ରଥ ଦୌଡ଼ି ବି ଆସିଗଲା, ଏବେ ରଥ ଷ୍ଟାର୍ଟିଂ ହେଇଯିବ ଟଣା, କାହିଁକିନା ବହୁତ ବିଳମ୍ବ ବି ହେଇଗଲାଣି, କାହିଁକିନା ଯେଉଁଟା ଟିକେ ବେଣୁସ ହେବା କଥା ଟିକେ ବିଳମ୍ବ ହେଇଗଲାଣି। ସେଥିପାଇଁ ଦେଖନ୍ତୁ ଏପଟର କହୁଛନ୍ତି ସ୍ତ୍ରୀ ଲୋକଙ୍କୁ ଅଲଗା ରହିବେ ଆଉ ପୁରୁଷ ଲୋକଙ୍କୁ ଅଲଗା ରହିବା ପାଇଁ। ଏପଟର ଆନାଉନ୍ସ କରାଯାଉଛି ସ୍ତ୍ରୀ ଲୋକ ଅଲଗା ରୁହନ୍ତୁ, ପୁରୁଷ ଲୋକ ଅଲଗା ରୁହନ୍ତୁ, କାହିଁକି ନା ମାନେ ଧକ୍କାଧୁକ୍କି ହେବେ, ଝଗଡ଼ା ହେବ, ସେଥିପାଇଁ କଳି ସୃଷ୍ଟି ହେବ ବୋଲିକି ଆମର ମାଇକ୍ରେ ବି ଆନାଉନ୍ସ କରାଯାଉଛି। ଆମର ଯେତିକି ଜଗନ୍ନାଥ ସେବକ ଅଛନ୍ତି ତାଙ୍କୁ ବି କୁହାଯାଉଛି ଯେ ସ୍ତ୍ରୀ ଲୋକଙ୍କୁ ଗୋଟେ ପଟ କର, ପୁରୁଷ ଲୋକଙ୍କୁ ଗୋଟେ ପଟ କର। ଆଉ ଏପଟର ସ୍ତ୍ରୀ ଲୋକ ପଟର 20 ଜଣ ରୁହ, ପୁରୁଷ ଲୋକ ପଟର 20 ଜଣ ରୁହ, କାହିଁକିନା ଯେମିତି କଳି ହେବନି, ଝଗଡ଼ା ହେବନି, ସୁରକ୍ଷିତ ଶାନ୍ତିରେ ଆମର ରଥ ଟଣା ହେବ। ମହାପ୍ରଭୁ ଯାଇକି ଯେମିତି ମାଉସୀ ମା ମନ୍ଦିରରୁ ଯାଇକି ତାଙ୍କ ଶ୍ରୀମନ୍ଦିରରେ ଯାଇକି ରହିବେ, ସେଇ ପାଇଁ କିଛି ବି ଯେମିତି ନ କଳି ହେଉ ମାଇକ୍ରେ ଆନାଉନ୍ସ କରାଯାଉଛି। ସେପଟର ଆମର ଦେଖନ୍ତୁ ନନାମାନେ ମହାରାଜାଙ୍କୁ ନେଇକି ପୂଜା ଆରମ୍ଭ କରିଥିଲେଣି। ଏବେ ଜଗନ୍ନାଥ ଆମର ମାଉସୀ ମା ମନ୍ଦିରରୁ ବାହାରି ଯିବେ। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଲୋକମାନେ ବି ଜୟ ଜଗନ୍ନାଥ କହିକି ମାନେ ଭକ୍ତିରେ ପ୍ରଭାବରେ ଦେଖନ୍ତୁ ଆମର ନନାମାନେ ପୂଜା କାମ ଆରମ୍ଭ କରିସାରିଲେଣି। କାହିଁକିନା ଏଇଟା ଆମର 2 ବର୍ଷ ହେଲାଣି ଏଇଟା ମାନେ ଆରମ୍ଭ ହେଇଛି। ଇଏ ଗୋଟେ ଦେଖନ୍ତୁ ଭକ୍ତ, ଜୟ ଜଗନ୍ନାଥ। ଯେତେବେଳେ ଦେଖିଲେ ମୁଁ ଭିଡ଼ିଓ କରିଛି ଆସିକି ମୋ କତିରେ, ଇଏ ବି ଦେଖନ୍ତୁ ଗୋଟେ ଭକ୍ତ। 2 ଜଣ, ଇଏ 2 ଜଣ ଯେଉଁ ଦେଖୁଛନ୍ତି ଇଏ ଖୋଲ ଭଲ ବଜାନ୍ତି। ସିଏ ଆଇଛନ୍ତି ଯେଉଁ କୀର୍ତ୍ତନ ହେବ ଆମର ଖୋଲ ବଜାଇବେ, ପୁରା ତାଙ୍କର ଭିଡ଼ିଓ ବି ତମକୁ ଦେଖେଇନି। ସିଏ ଆସିଛନ୍ତି ସେଥିପାଇଁ ବହୁତ ବଢ଼ିଆ ସୁନ୍ଦର ଖୋଲ ବଜାନ୍ତି। ଆଉ ଏପଟର ଆଳତ ଚାଲିଲାଣି। ହଁ, ଆପଣଙ୍କୁ କହୁଥିଲି ଏଇଟା ହେଲା ଆମର 2 ବର୍ଷର ମାନେ ଯେଉଁ ଆୟୋଜନ ହେଉଛି ରଥ ଟଣାଟା। 2 ବର୍ଷ, ଫାଷ୍ଟ ବର୍ଷ ଟିକିଏ ହେଇଥିଲା, ଭଲ ହେଇଥିଲା, କିନ୍ତୁ ଆୟୋଜନ ଟିକେ ଛୋଟ ମାନେ ହେଇଥିଲା। ଏଥର କିନ୍ତୁ ବଡ଼ ଆକାର ହେଇକି ହେଉଛି, କାହିଁକିନା ଆମର 9 ଦିନ ଯାକ ଖାଇବା ପିଇବା ପୁରା ହେଲା, ଆଉ ଭଜନ ସନ୍ଧ୍ୟା ହେଲା, ଆମର କିଛି ଯେଉଁ ପ୍ରବଚନ ବି ହେଇଥିଲା, ଆଉ କିଛି ଗ୍ରୁପ୍ ଡ୍ୟାନ୍ସ, ଆମର ଯେଉଁ ଲୋକାଲ୍ ଗ୍ରୁପ୍ ଡ୍ୟାନ୍ସ ଯେଉଁ ସବୁ ଅଛନ୍ତି ସିଏ ବି ଆସିଥିଲେ। ଓଡ଼ିଶୀ ନୃତ୍ୟ, ଭଜନର ଯେଉଁ ନୃତ୍ୟ ସବୁ କରିକି ଯାଇଥିଲେ। 9 ଦିନ ଯାକର ଆମର ସବୁ ଆୟୋଜନ ଥିଲା, ଭଲ ଥିଲା। ମାନେ ଏଥର ବି, ଆରଥରକୁ ମହାପ୍ରଭୁଙ୍କର କ'ଣ ଇଚ୍ଛା ସେଟା କହି ହେଉନି, କାହିଁକିନା ସେଟା ତ ଭଗବାନ ଉପରେ କଥା। ଆରଥରକୁ କ'ଣ ହେବ କ'ଣ ନାହିଁ ଚାଲନ୍ତୁ ଦେଖିବା। ଆରଥରକୁ ବି ନିଶ୍ଚୟ ଆପଣଙ୍କୁ ଭିଡ଼ିଓ ଦେଖେଇମି। ଆପଣଙ୍କ ଏରିଆରେ କେଉଁ ଜାଗାରେ ଆପଣ ଦେଖୁଛନ୍ତି, ଆଉ ଆପଣଙ୍କ ଏରିଆରେ ଏମିତିଆ ରଥ ଟଣା ହେଉଛି କି ନାହିଁ ମୋତେ ଟିକେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଏଇଟା ତ ଆମ ଏରିଆରେ ହେଉଛି, ଆମର ଏଇଟା ହେଲା ଦାମୋଦରପୁର ଶ୍ରୀମନ୍ଦିର, ଆଉ ମାଉସୀ ମା ମନ୍ଦିର ହେଲା ଆମର ଗୁଣ୍ଡିଚା ନଗରର। ଏଇଟା ଗୁଣ୍ଡିଚା ନଗରରୁ ଯାଉଛି ଆମର ଦାମୋଦରପୁର। ଏଇଟା ମାଉସୀ ମା ମନ୍ଦିର ଯେହେତୁ ଗୁଣ୍ଡିଚା ଯେଉଁ ନଗର ହେଇଛି, ସେଥିପାଇଁ
गुंडीचा नगर जीव देखु आमर सब आलती पालती पूजा पूजा सरीगला आमर महाराज समिति की आशीर्वाद मागुंट जगन्नाथ को बलभद्र सुभद्रा को नहीं सारापर लोक गुरुजन माने जी अच्छा सान बड़ भाई मान को समिति की आशीर्वाद मागिकी तापर रथ टଣା विधिटा आरंभ कर देखु तापर सेरा परा हम पहरा धरले झाड़ू धरले आरंभ है सेरा पहरा एबे आमर आयोजन होते सुंदर भाव में आमर कार्य सब हो लोक मैंने तो पूरा मानने अनेक बसी जे किमिति आमर रथ टଣା आरंभ हो आम रथ टाणीमु भक्त माने सब बेले चाहती भगवान भगवान भी सेमता भक्त मान को देखती बोलिकी आज तांकरी माने भक्ति रे सब पलि आइछंती कहीं कुआडू कुआडू लोक आछंती प्रायतः बहुत जगह रथ ए टଣା आरंभ माने चलिलानी किंतु एठी देख गोटे नियारा ढंगरे होची बोलिकी लोक माने पलि आछंती आम गाँव रे एते लोक हेबे नहीं किंतु देख बाहर लोक सब पलि आछंती बोलिकी पूरा जाम माने कम से कम 3000 कि 4000 ऊपर लोक हेबे आपन देख तो रथ टଣା मुझे देखी टोटाली भ्यू देखी रथ कतु नहीं कि लास्ट पंजाब टोटाली भ्यू देखेमी आप निश्चय जापर आप भावुए जे वीडियो करी माने मिछर कही दूसरी एत लोक से लोक ना ना सेमती ना पूरा लोक देखदेमी पूरा माने 3-4 हजार 5,000 पाखापाखि लोक पूरा हे देखु आमर सेरा पहरा हो सारापर आमर रथ यात्रा विधिटा आरंभ हम देखिपे आमर एटा आम रथटा छोट आमर रथ किंतु भक्ति बड़ से भाया कथा आउ एपटर देखिपे सब जगन्नाथ प्रेमी माने माइक रे भी आनाउंस कराउची रथ दौड़ी कहीं टाणवे नहीं आपुंजा नना न कही समुदाय हरि बोल पकेले जय जगन्नाथ स्वामी एबे देखो ये है रथ टଣା ए आरंभ है देखिपे नना सेपट कहते बेसी जोर रथ टाणु ना रथ नहने कमिटी मेंबर भी डाकी कहते आगे रथ सीधा करूँ तापर रथ दौड़ी टाणु देखु लोक भाई देखु खचा खच लोक ये तो स्टार्टिंग पॉइंटा आपंकर देखिए जो रथ बाहर मौसमा मंदिर को रथ बाहर से जगार येटा देख रथ सेटू माने बाहर देख एपटर आमर माने आयोजन देख सब केमी छता फता जमी छता नहीं कि एपटर 4टा छटा सेपटर 4टा छता नहीं जाऊँ पछरे आमर कीर्तनिया माने कीर्तन करुँचा पछक आमर भक्त माने सब आसुँचा पछक आमर रथ को टाणिकी भक्त माने नहीं आउछन जगन्नाथ प्रेमी माने नहीं आसुँच देखु केते सुंदर भाव में कहीं टिके लाइटिंग शॉट हो गलानी बोली कि टिके वीडियो टिके माने अंधारिया अंधारिया होची कहीं जेहेतु टिके लेट आमर रथ बाहरी बोली कि से टे लाइटिंग शॉट हो जाइए टिके अंधारिया अंधारिया हो गलानी आउ देखु पूरा कीर्तन करिया जगन्नाथ को नहीं आसुँच जगन्नाथ को बलभद्र को सुभद्रा माँ को लेकिन पूरा आसुँच श्रीमंदिर छाड़े कहीं 9 दिन है सी श्रीमंदिर छाड़ी आसिक मौसी माँ घर रही लक्ष्मी माँ चाह बस आज ही आम जगन्नाथ आसवे बलभद्र आसवे सुभद्रा आसवे से चाहकी बस श्रीमंदिर रे तापर ये खुशी तो देखिपे लोकंर कि खुशी जे भगवान को लेकिन श्रीमंदिर रे आमे छाड़िले श्रीमंदिर खाली खाली लगुच ना से जहाँ हो एटा तो गोटे परंपरा रही जहाँ हो श्रीमंदिर छाड़ी भगवान 9 दिन बाहर को आसुँच खाली भक्तों को भगवान अच्छी जे भक्त को बाहर को आसिक दर्शन दियंती
କିନ୍ତୁ ଆମ ସ୍ୱୟଂ ଦେଖ ମହାପ୍ରଭୁ ମାନେ ମହାପ୍ରଭୁ ଆସିକି ଭକ୍ତିରେ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଏପଟରେ ଦେଖନ୍ତୁ ଇଲେକ୍ଟ୍ରିସିଆନ୍ ମାନେ ତାଙ୍କ କାମ କରୁଛନ୍ତି, କେଉଁଠି ତାର ଲାଗିବ କ'ଣ କରିବ, ସେଥିପାଇଁ ସିଏ ଇଏ କରିଛନ୍ତି। ଦେଖନ୍ତୁ ଲୋକ ଏ ମଣ୍ଡରୁ ନେଇ ସେ ମଣ୍ଡର ପୁଞ୍ଜା ଲୋକ ମାନେ ଅଲଗା ପ୍ରକାର ଭାଇ ଲୋକଙ୍କର ଇଏ ଦେଖନ୍ତୁ ନାଚି କୁଦିକି ମାନେ ଭଗବାନଙ୍କୁ ନେଇକି ଆସୁଛନ୍ତି। ଆପଣଙ୍କୁ କହିଥିଲି ନା ମୁଁ ଯେଉଁ କହୁଥିଲି ଦେଖ କେତେ ପୁରା ଦେଖ ରଥ ଆସିକି ଏ ମଣ୍ଡରେ ପହଞ୍ଚି ଗାଡ଼ି ଆସିକି ଏ ମଣ୍ଡର ଦେଖନ୍ତୁ କେତେ ଲୋକ। କଥାଟା ବିଶ୍ୱାସ ହେଉନଥିଲା, ବିଶ୍ୱାସ ଏବେ ଲାଗିବ ନା। ଏପଟରେ ଆମର ଭଉଣୀମାନେ ପୁରା ନାଚିକି ପୁରା ମାନେ ଧୂଳି ଫୁଳି ଉଡ଼େଇ ଦେଉଛନ୍ତି। ଆଉ ବର୍ଷା ହେଇଛି କାଦୁଅ କିନ୍ତୁ ସେ ଧୂଳି ଉଡ଼େଇ ଦେଉଛନ୍ତି ପୁରା। ଦେଖନ୍ତୁ ଏପଟର ଲୋକ ଭାଇ ଲୋକ ଜୟ ଜଗନ୍ନାଥ କହିକି ପୁରା ମାନେ ନେଇକି ଯାଉଛନ୍ତି। ସେପଟର କୀର୍ତ୍ତନିଆ କୀର୍ତ୍ତନ କରି କରି ଆସୁଛନ୍ତି। ଏପଟର ଢୋଲ ବାଲା ଢୋଲ ବଜେଇ ବଜେଇ ଆସୁଛନ୍ତି। ଦେଖିପାରୁଛନ୍ତି ଦେଖନ୍ତୁ ଭଉଣୀମାନେ ପୁରା ନାଚିକି ପୁରା ଉଡ଼ଉଛନ୍ତି ବସେଇକି। ସିଏ ଗୋଟେ ତାଙ୍କର ଗୋଟେ ଖୁସି, କାହିଁକି ନା ଏ ଖୁସି ସବୁବେଳେ ଆସିନଥାଏ ଆଉ ବାରମ୍ବାର ବି ଆସିନଥାଏ ଏ ଖୁସି। ସେଥିପାଇଁ ତାଙ୍କୁ ବି ଗୋଟେ ଖୁସି ଲାଗୁଛି କି ମହାପ୍ରଭୁଙ୍କୁ ଆମେ ନେଇକି ଶ୍ରୀମନ୍ଦିରରେ ପହଞ୍ଚଉଛୁ। ସିଏ ବି ଗୋଟେ ଖୁସିରେ ନାଚ କୁଦ କରିକି ପୁରା ବୋବାଲ କରୁଛନ୍ତି। ଖୁସି କାହିଁକି ହେବେ ନାହିଁ, କାହିଁକି ନା ବର୍ଷକର ଗୋଟିଏ ଥର ମହାପ୍ରଭୁ ଭକ୍ତମାନଙ୍କ ପାଇଁ ତାଙ୍କ ସିଂହାସନରୁ ତାଙ୍କ ଶ୍ରୀମନ୍ଦିରରୁ ଆସନ୍ତି ଆମ ଭକ୍ତମାନଙ୍କୁ ଦେଖିବା ପାଇଁ। ଆଉ ଭକ୍ତମାନେ ବି ଦେଖିବା ପାଇଁ ତାଙ୍କୁ ଚାହିଁ ବସିଥାନ୍ତି, କାହିଁକିନା ଏ ବର୍ଷକର ଥରେ ମାନେ ଏମିତି କେଉଁ ଦେବାଦେବୀ ନାହିଁ ଯେ ମନ୍ଦିର ଛାଡ଼ିକି ବାହାରକୁ ଆସିକି ଭକ୍ତମାନଙ୍କ ପାଇଁ ଆସନ୍ତି। କିନ୍ତୁ ଆମର ଜଗନ୍ନାଥ ସିଏ ଭକ୍ତମାନଙ୍କୁ ଦେଖିବା ପାଇଁ ତାଙ୍କ ମନ୍ଦିର ଛାଡ଼ିକି ବାହାରକୁ ଆସନ୍ତି। ଆଉ ଭକ୍ତମାନେ ତାକୁ ଦେଖିବା ପାଇଁ ବହୁତ ଆକୁଳ ଥାନ୍ତି। ସେଥିପାଇଁ ତ କୁହନ୍ତି ସିଏ ଆମ ବଡ଼ ସାଆନ୍ତ ଆଉ ବଡ଼ ଠାକୁର। ଆଉ ଆଜି ଯେଉଁ ଭିଡ଼ିଓଟା ଦେଖୁଛ ମାଉସୀ ମା ମନ୍ଦିର କତରୁ ନେଇକି ଯେତେବାର ଦେଖୁଛ ସେଟା ହେଲା ପାର୍ଟ 1ର ଭିଡ଼ିଓ। ଆପଣଙ୍କୁ ପାର୍ଟ 2 ଭିଡ଼ିଓ ଆସିଯିବ ବହୁତ ଜଲ୍ଦି। ଆଉ କମେଣ୍ଟ କରିକି ମୋତେ କହିବେ ଭିଡ଼ିଓଟା କେମିତି ଲାଗିଲା, ତାର ମତାମତ ନିଶ୍ଚୟ ଜଣାଇବେ। ମୋର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ଯାଇକି ସେଠି ସବସ୍କ୍ରାଇବର୍ଟିଏ ମୋତେ କରିଦେବେ। ଆଉ ସାନ ଭାଇକି ଟିକେ ସପୋର୍ଟ କରୁଥିବେ, କାହିଁକିନା ଆପଣଙ୍କ ସପୋର୍ଟରୁ ନିଶ୍ଚୟ ମୁଁ ଆଗକୁ ବଢ଼ିବି। ଆପଣଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିକି ଦେବି, ଦେଖେଇବି। ଆଉ ଆପଣ ମୋତେ ନିଶ୍ଚୟ କମେଣ୍ଟ କରିବେ। ଜୟ ଜଗନ୍ନାଥ।